ବସ୍କୁ ବଡ଼ ଫାଇନ୍, ଏକାଥରକେ 6,72,445 ଟଙ୍କାର ଜୋରିମାନା। ବୌଦ୍ଧରେ ଆରଟିଓ ପକ୍ଷରୁ ଯାଞ୍ଚ କରାଯାଉଥିବା ବେଳେ ଫସିଥିଲା ମିନାନ ନାମକ ଏକ ବସ୍। ଯାଞ୍ଚ ବେଳେ ଜଣାପଡ଼ିଲା ବସ୍ର ଫିଟନେସ୍ ନାହିଁ କି ନାହିଁ ପରମିଟ୍, ଏମିତିକି ବାକି ପଡ଼ିଛି 2 ବର୍ଷର ଟ୍ୟାକ୍ସ। ଆରଟିଓ କହିଛନ୍ତି ମିନାର ବସ୍ 5ଟି ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିଛି। ବିନା ରେଜିଷ୍ଟ୍ରେସନରେ ଚାଲୁଥିବାରୁ 5,000 ଟଙ୍କା ଫାଇନ୍ ପକାଯାଇଛି। ରୁଟ୍ ପରମିଟ୍ ନଥିବାରୁ 10,000 ଟଙ୍କାର ଫାଇନ୍ ପଡ଼ିଛି। ସେହିପରି ଇନ୍ସୁରାନ୍ସ ନଥିବାରୁ 2,000 ଟଙ୍କା ଏବଂ 2018ରୁ 2020 ମଧ୍ୟରେ ଟ୍ୟାକ୍ସ ବାବଦରେ ପଡ଼ିଛି 6,54,000 ଟଙ୍କା।